ପଲ୍ଟୁ ଚାଲ ଏଇ ବାଇକ୍ଟା ନେଇକି କୁଆଡ଼ୁ ଟିକେ ବୁଲାବୁଲି କରିକି ଆସିବା। ଏଇ ରହ ରହ ଏଇ ବାଇକ୍ଟା ପରା ବାଘ ମାମୁଠୁ ଆମେ ଚୋରି କରିକି ଆଣି ଆସିଥିଲେ। ବାଘ ମାମୁ ଜାଣିଛି ନା ଆମକୁ ମାରିକି ଖାଇଯିବ। ଆରେ ନା କିଛି ହେବନି, ତୁ ଚାଲ ମୋ ସହିତ, ତୁ ଖାଲିଟାରେ ସବୁବେଳେ ଡରୁଛୁ। ହଉ ଠିକ୍ ଅଛି, ତୁ ଯଦି କହୁଛୁ ଚାଲ ତାହେଲେ କୁଆଡ଼ୁ ଟିକେ ବୁଲାବୁଲି କରିକି ଆସିବା ଆଉ। ଆରେ ମୁଁ ଏ କ'ଣ ଦେଖିଲି ରେ, କେତେ ବଡ଼ ବଡ଼ କୁକୁଡ଼ା ରେ। ଅଲ୍ଟୁ ଏଇ କୁକୁଡ଼ା ଗୁଡ଼ାକୁ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। ଅଲ୍ଟୁ ଚାଲ ଏଇଠୁ ଦୁଇଟା କୁକୁଡ଼ାକୁ ଆମେ ଝାମ୍ପି ପକେଇବା। ତୋର ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ସେଇ ଚାଷୀ ହାତରେ କ'ଣ ଅଛି ଦେଖୁଛୁ ନା? ସେଇ ଠେଙ୍ଗାରେ ଆମକୁ ମାରି ମାରି ଆମ ମୁଣ୍ଡ ଫଟେଇ ଦେବ। ଅଲ୍ଟୁ ଆମେ ତାହେଲେ ଏବେ କ'ଣ କରିବା? ଆରେ ଆମେ ରାତି ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ଆଉ ରାତି ହେଲେ ଏଇଠୁ ଆମେ କୁକୁଡ଼ା ଚୋରି କରିକି ନେଇଯିବା, ଆଉ ଆରାମରେ ଖାଇବା। ହଉ ଠିକ୍ ଅଛି, ଚାଲ ତାହେଲେ ଏବେ ଆମେ କେଉଁଠି ଲୁଚି ଯିବା। ହଉ ଚାଲ। ଆରେ ପତଲୁ, ସବୁଦିନେ ଆଉ ଶାଗ ପଖାଳ ଖାଇବା ପାଇଁ ଇଚ୍ଛା ହେଉନି। ଆଚ୍ଛା ତାହେଲେ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି? ପତଲୁ ଆଜି ମୋତେ କୁକୁଡ଼ା ମାଂସ ଖାଇବା ପାଇଁ ଇଚ୍ଛା ହେଉଛି। ମଟୁ ତୋ ପାଟିରୁ ମାଂସ କଥା ଶୁଣିକି ମୋ ପାଟିରେ ବି ଲାଳ ଗଡ଼ିଲାଣି। ମଟୁ ତୁ କିଛି ଚିନ୍ତା କର, ଆମେ କୁକୁଡ଼ା କେଉଁଠୁ ପାଇବା? ପତଲୁ ଏଇଠୁ କିଛି ଦୂରରେ ଗୋଟେ ଚାଷୀ ରହୁଛି, ସେଇ ଚାଷୀ ବହୁତ ଗୁଡ଼େ କୁକୁଡ଼ା ରଖିଛି। ଆମେ ଗୋଟେ କାମ କରିବା, ଆଜି ରାତିରେ ସେଇ ଚାଷୀ ଘରକୁ ଯିବା, ସେଇ ଚାଷୀ ଘରୁ ଦୁଇ ତିନିଟା କୁକୁଡ଼ା ଚୋରି କରିକି ଆଣି ଆସିବା। ଠିକ୍ ଅଛି ମଟୁ, ଆଜି ରାତି ତାହେଲେ ସେଇ ଚାଷୀ ଘରକୁ କୁକୁଡ଼ା ଚୋରି କରିବା ପାଇଁ ଯିବା। ଆରେ ପଲ୍ଟୁ ରାତି ତ ହେଇଗଲା, ଚାଲ ସେଇ ଚାଷୀ ଘରୁ କୁକୁଡ଼ା ଚୋରି କରିକି ଆଣି ଆସିବା। ହଉ ହଉ ଠିକ୍ ଅଛି, ଚାଲ ଚାଲ। ମଟୁ ଧୀରେ ଧୀରେ ଚାଲ, ନହେଲେ ସେ ଚାଷୀ ଜାଣିପାରିବ। ଆରେ ମଟୁ ପତଲୁ କ'ଣ ଚାଷୀ ଘରକୁ ଆସିଛନ୍ତି? ମୋତେ ଲାଗୁଛି ଏଇ ଦୁଇ ଜଣ ବି କୁକୁଡ଼ା ଚୋରି କରିବା ପାଇଁ ଆସିଛନ୍ତି। ଆରେ ଅଲ୍ଟୁ ଏବେ ଆମେ କ'ଣ କରିବା? ଆରେ ତୁ ଚାଲ ମୋ ସାଙ୍ଗରେ।
ଏଇ ମୋଟୁ ପତଲୁ, କୁକୁଡ଼ା ଘର ପାଖରେ କ'ଣ କରୁଛ? କିଏ ଆମକୁ ଡାକିଲା ରେ? ଆରେ ଏଇ ଦିଟା ତ ଶିଆଳ। ହେଇ ମୋଟୁ ପତଲୁ, ତମେ ଦୁଇ ଜଣ ଏଇଠି କୁକୁଡ଼ା ଚୋରି କରିବା ପାଇଁ ଆସିଛ ନା? ତମେ ଏଇଠୁ ଚୁପଚାପ ପଳାଅ, ନହେଲେ ଆମେ ଦୁଇ ଜଣ ତମକୁ ମାରି ପକେଇବୁ। ହେଇ ଶିଆଳ ଦଳ, ଆମେ ଯିବୁନୁ ଏଠୁ, ତମେ ଦିଟା ଆମର କ'ଣ କରିବ? ଆରେ ଆରେ, କୁକୁଡ଼ା ମାନେ ଏତେ ପାଟି କରୁଛନ୍ତି, କୁକୁଡ଼ା ମାନଙ୍କୁ କିଏ ଚୋରି କରିବା ପାଇଁ ଆସିଛି ନା କ'ଣ? ମୁଁ ଯାଇ ଦେଖେ। ପଲ୍ଟୁ, ଏଇ ଦୁଇ ଜଣଙ୍କୁ ତ ଆମେ ମାରିକି ଡରେଇ ଦେଲେ, ଚାଲ କୁକୁଡ଼ା ଦୁଇ ତିନିଟା ଧରିକି ପଳେଇବା। ଆରେ ଏଇ ଦୁଇଟା ଶିଆଳ କ'ଣ ମୋ କୁକୁଡ଼ା ଚୋରି କରିକି ନେଇଯାଉଛନ୍ତି? ଦୁଷ୍ଟ ଶିଆଳ ଦଳ, ରୁହ, ତମ ଦୁଇଟାକୁ ମୁଁ ମଜା ଚଖଉଛି। ଦୁଷ୍ଟ ଶିଆଳ ଦଳ, ରୁହ, କୁଆଡ଼େ ପଳଉଛ? ତମ ଦୁଇ ଜଣଙ୍କୁ ମୁଁ ଆଉ ଥରେ ଏଇଠି ଦେଖିଛି ନା, ଏଇଠି ହିଁ ମାରିଦେବି। ତା।